ଦେଶର ନାମ କେବଳ ଭାରତ ହେଉ, ଇଣ୍ଡିଆ ଶବ୍ଦକୁ ହଟାଇ ଦିଆଯାଉ, ରାଜ୍ୟସଭାରେ ଏହି ଦାବି ଉଠିଛି। ବିଜେପିର ରାଜ୍ୟସଭା ସାଂସଦ ନରେଶ ବଂଶଲ ଗୃହରେ ଏହି ପ୍ରସଙ୍ଗ ଉଠାଇ ଇଣ୍ଡିଆ ଶବ୍ଦକୁ ହଟାଯାଇ ଦେଶର ନାମ କେବଳ ଭାରତ କରାଯାଉ ବୋଲି ଦାବି କରିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବିରୋଧୀ ଦଳମାନେ ଏକ ନୂଆ ମେଣ୍ଟ ଗଠନ କରିଛନ୍ତି ଆଉ ଏହି ମେଣ୍ଟର ନାମ ରଖିଛନ୍ତି ଇଣ୍ଡିଆ। ରାଜ୍ୟସଭା ସାଂସଦ ନରେଶ ବଂଶଲ ଦେଶ ଯେତେବେଳେ ସ୍ୱାଧୀନତାର ଅମୃତକାଳେ ପ୍ରବେଶ କରିଛି ସେତେବେଳେ ସମ୍ବିଧାନର ଅନୁଚ୍ଛେଦ 1ରେ ସଂଶୋଧନ କରି ଏହି ପୁଣ୍ୟ ପବିତ୍ର ଦେଶର ନାମ ବଦଳାଇ ଏହାକୁ କେବଳ ଭାରତ କରାଯାଉ। ରାଜ୍ୟସଭାରେ ତାଙ୍କର ବକ୍ତବ୍ୟରେ ଶ୍ରୀ ବଂଶଲ କହିଛନ୍ତି, ଗତ ସ୍ୱାଧୀନତା ଦିବସ ଅବସରରେ ଲାଲ କିଲ୍ଲାର ପ୍ରାଚୀରରୁ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ, ଦେଶରୁ ଦାସତ୍ୱର ମାନସିକତାର ପ୍ରତୀକଗୁଡ଼ିକ ଠାରୁ ମୁକ୍ତି ଦିଆଯିବାର ଆବଶ୍ୟକତା ରହିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପ୍ରଧାନମନ୍ତ୍ରୀ ଗତ ସ୍ୱାଧୀନତା ଦିବସରେ ରାଷ୍ଟ୍ରକୁ ତାଙ୍କର ଉଦ୍ବୋଧନରେ 5 ପ୍ରଣର କଥା ଉଲ୍ଲେଖ କରିଥିଲେ। ଏଥିରେ ଦାସତ୍ୱର ମାନସିକତାରୁ ମୁକ୍ତି ପାଇବା କଥା ମଧ୍ୟ ସାମିଲ ଥିଲା। ନରେଶ ବଂଶଲ କହିଛନ୍ତି, ସ୍ୱାଧୀନତାର ଅମୃତ ମହୋତ୍ସବ ଦେଶକୁ ଏକ ନୂଆ ଉତ୍ସାହ, ଶକ୍ତି ଓ ପ୍ରେରଣା ମିଳିଛି। ଗତକାଲିର ସମୟକୁ ଆମେ ପଛକୁ ଛାଡ଼ି ଆଗାମୀ ଭବିଷ୍ୟତ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଇଂରେଜମାନଙ୍କ ସମୟରେ ଆଇନକୁ ଆମେ ପରିବର୍ତ୍ତନ କରି ନୂଆ ଆଇନ ଆଣିଛୁ। ଭାରତୀୟ ସଂସଦର ବଜେଟ୍ ତାରିଖ ମଧ୍ୟ ବଦଳା ଯାଇଛି। ଏହା ପୂର୍ବରୁ ଇଂରାଜୀ ନିୟମର ଅନୁସରଣ କରି କରାଯାଉଥିଲା। ନୂଆ ଶିକ୍ଷାନୀତି ଅନୁସାରେ ଯୁବକମାନଙ୍କୁ ବିଦେଶୀ ଭାଷାରୁ ମଧ୍ୟ ସ୍ୱାଧୀନତା କରାଯାଇଛି। ଇଣ୍ଡିଆ ଗେଟ୍ରେ ଜଜ୍ ପଞ୍ଚଙ୍କ ମୂର୍ତ୍ତି ହଟାଇ ସେଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତି ଲଗାଯାଇଛି। ଶ୍ରୀ ବଂଶଲ ଆହୁରି କହିଛନ୍ତି, ଇଂରେଜମାନେ 250 ବର୍ଷ ଧରି ଭାରତ ଉପରେ ଶାସନ କରି ଦେଶର ନାମକୁ ବଦଳାଇ ଏହାକୁ ଇଣ୍ଡିଆ କରିଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ କାରଣରୁ ରାଷ୍ଟ୍ରକୁ ସ୍ୱାଧୀନତା ମିଳିଥିଲା ଓ 1950 ମସିହାରେ ଯେତେବେଳେ ସମ୍ବିଧାନ ଲେଖାଗଲା ସେତେବେଳେ ଏହାକୁ ଇଣ୍ଡିଆ, ଦ୍ୟାଟ୍ ଇଜ୍ ଭାରତ କୁହାଯାଇଥିଲା। ଏବେ ସମୟ ଆସିଯାଇଛି ଏହାକୁ ହଟାଇ ଦେଶକୁ ଭାରତ କରିଦିଆଯାଉ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।